এইটা ଥିଲା ବାଲିଯାତ୍ରାର ବ୍ଲଗ। କାହିଁ କେଉଁ ପ୍ରାଚୀନ କାଳରୁ ଯେବେ କାନ ଉଠିଲା ଦିନରୁ ବାଲିଯାତ୍ରା କଥା ଆମେ ଶୁଣି ଆସୁଛୁ ଆଉ ବାଲିଯାତ୍ରା ବି ଦେଖୁଛୁ। ଛୁଆଦିନୁ ବାଲିଯାତ୍ରା ସହିତ ଭାରି ଓତପ୍ରୋତ ଭାବେ ଜଡ଼ିତ, କାରଣ ବାଲିଯାତ୍ରା ଆସିଥିଲେ ହିଁ ଘରେ ଆମେ ଉଚ୍ଛନ କରୁ, ଚାଲ ବାଲିଯାତ୍ରା ବୁଲିବା, ବାଲିଯାତ୍ରା ବୁଲିବା। ଯାତ୍ରାର କଳେବର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏଇ ବର୍ଷ ତ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ଆମ ବାଲିଯାତ୍ରାକୁ ଇଣ୍ଟରନ୍ୟାସନାଲ ଫେୟାର ବା ଆନ୍ତର୍ଜାତିକ ମେଳାର ଆଖ୍ୟା ଦେଇଦେଇଛି, କାରଣ ଏଇଟା ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ବା ସବୁଠାରୁ ବିଗେଷ୍ଟ ଓପନ ଫେୟାର, ବହୁତ ବଡ଼ ଯାତ୍ରା। ଆପଣମାନେ ବିଶ୍ୱାସ କରିବେନି, ଭାରତର କୋଣ ଅନୁକୋଣରୁ ସବୁ ରାଜ୍ୟରୁ ବ୍ୟବସାୟୀମାନେ ଏଠିକି ଆସିଥାନ୍ତି ବ୍ୟବସାୟ କରିବା ପାଇଁ, ଆଉ ସେମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ବାଲିଯାତ୍ରାକୁ, କାରଣ ସତରେ ବିଜନେସ୍ ବହୁତ ଭଲ ହୁଏ। ଆଉ ଏଥରକ ତ ବହୁତ ଜନସମାଗମ ହେଇଥିଲା, ତ ଆମେ ବି କେମିତି ବାଦ ପଡ଼ିବୁ, ଆମେ ବି ବାଲିଯାତ୍ରା ପଳେଇଥିଲୁ। ଦେଖି ନିଅନ୍ତୁ ଏଇ ଟର୍କିଶ ଆଇସ୍କ୍ରିମ୍ ଶୋକୁ। ଏଇ ମାନେ ଯିଏ ଆଇସ୍କ୍ରିମ୍ ବିକୁଛନ୍ତି ତାଙ୍କର ସେଇ ମ୍ୟାଜିକ୍ ଶୈଳୀକୁ ଆପଣମାନେ ଦେଖନ୍ତୁ, ଭାରି ବଢ଼ିଆ ଲାଗିଲା। ଆଉ ଭିଡ଼ ତ ଅସମ୍ଭବ ଭିଡ଼। ଆଉ ଦେଖନ୍ତୁ ବାଲିଯାତ୍ରାରେ ମୁଁ ଯେମିତି ଆଗରୁ ଗୋଟେ ସର୍ଟ ଭିଡ଼ିଓରେ କହିଥିଲି ଯେ ଛୁଞ୍ଚି ଠାରୁ ଶାବଳ ପର୍ଯ୍ୟନ୍ତ ସବୁ ଜିନିଷ ଆପଣମାନଙ୍କୁ ମିଳିବ। ଏତେ ବଡ଼ ଯାତ୍ରା ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ଦିନକୁ ଦିନ ବାଲିଯାତ୍ରାର କଳେବର ବଢ଼ିବାରେ ଲାଗିଛି। ଆଉ କଟକର ସେଇ ମହାନଦୀ ପଠା ଅପେକ୍ଷା କରିଥାଏ କାର୍ତ୍ତିକ ପୂର୍ଣ୍ଣମୀ ଦିନକୁ, ସେଇଦିନ କେବେ ଆସିବ ଆଉ ବାଲିଯାତ୍ରା ଅନୁଷ୍ଠିତ ହେବ। ଏବେ ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ କିଛି ବାଲିଯାତ୍ରା ପାଇଁ କରୁଛି। ଆମେମାନେ ପହଞ୍ଚି ଯାଇଥିଲୁ ଗଣକବି ବୈଷ୍ଣବ ପାଣି ମଞ୍ଚରେ। ଆମର ବା ସେ ସୌଭାଗ୍ୟ କାହିଁ, କିନ୍ତୁ ମୌକା ପାଇକି ଆମେ ବି ଷ୍ଟେଜ୍ ଉପରକୁ ଯାଇଥିଲୁ, ସେଠି କିଛି ଫଟୋ ଉଠେଇଥିଲୁ। ଆପଣମାନେ ଦେଖନ୍ତୁ ବାଲିଯାତ୍ରାରେ କ'ଣ କ'ଣ ସବୁ ଜିନିଷ ମିଳୁଛି। ମୁଁ ତ ସବୁ ଭିଡ଼ିଓ ବନେଇନି, ଯେତିକି ସମ୍ଭବ ସେତିକି ଭିଡ଼ିଓ ବନେଇଲି। ଭାରି ମଜାମସ୍ତି କଲୁ ବାଲିଯାତ୍ରାରେ। ମୋ ଝିଅ ବହୁତ ଏନ୍ଜୟ କଲା ବାଲିଯାତ୍ରାରେ। ତ ବାଲିଯାତ୍ରା ବୁଲିଲୁ। ଏଇଠି ଦେଖିନିଅନ୍ତୁ ସବୁ ଷ୍ଟଲ୍ର ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। କେତେ ସୁନ୍ଦର ରଙ୍ଗ ବେରଙ୍ଗର ଏଠି କଣ୍ଢେଇ ମିଳୁଛି। ଆଉ ଆପଣମାନେ ଯଦି ଛୁଆମାନଙ୍କୁ ସାଙ୍ଗରେ ନେଇକି ଆସିବେ ନା, ସେ ଆପଣଙ୍କ ମୁଣ୍ଡଟାକୁ ପୁରା ଖରାପ କରିଦେବେ। ମାମା ଏଇଟା ନେବି, ମାମା ସେଇଟା ନେବି, ମାମା ସେଇଟା ନେବି। ଯେମିତି ମୋ ଝିଅ କହିଥିଲା, ଦେଖୁନାହାନ୍ତି ଏଠି କେମିତି ଫୁଲ ଦେଖୁଛି, ସବୁ ଜିନିଷରେ ତାର ଭାରି ଇଣ୍ଟରେଷ୍ଟ। ଆଉ ମୁଁ ବି ଟିକେ ଏଇଠି ଛୋଟ ପିଲା ହେଇକି ମୋ ଝିଅର ପେଙ୍କାଣିକୁ ବଜେଇ ଦେଇଥିଲି। ଆଉ ଚକ୍ରୀ ଦୋଳିରେ ବସିଥିଲୁ, ଠୁଙ୍କା ପୁରୀ ଖାଇଥିଲୁ। ଯେତିକି ପାରିଲୁ ଆମେ ଏଇଠି ବୁଲାବୁଲି କରିକି ମଜାମସ୍ତି କରିଥିଲୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ସତ କହିବି ସାଙ୍ଗମାନେ, ମୋର ତ ଇଚ୍ଛା ହେଉଥିଲା ବାଲିଯାତ୍ରାକୁ ଯଦି ମୋ ମୁଣ୍ଡରେ ଜାଗା ହୁଅନ୍ତା, ମୁଣ୍ଡେଇକି ନେଇକି ଘରକୁ ପଳେଇ ଆସନ୍ତି, କାରଣ ଏମିତି କେଉଁ ଗୋଟେ ଜିନିଷ ନାହିଁ ଯୋଉଟା ଆପଣମାନଙ୍କୁ ଆଣିବାକୁ ଇଚ୍ଛା ହେବନି। ଘର କରଣା ଠାରୁ ଆରମ୍ଭ କରି ସେଇଟା ଇଲେକ୍ଟ୍ରୋନିକ୍ ଜିନିଷ ହେଉ କି ଆଉ କିଛି ଜିନିଷ ହେଉ, ଆପଣଙ୍କର ପୋଷାକ ପତ୍ର, ସବୁ ଜିନିଷର ସମ୍ଭାର ଏଇ ବାଲିଯାତ୍ରାରେ ମିଳିବ। ଆଉ ଚକ୍ରୀ ଦୋଳି, ଶେଷରେ ଚକ୍ରୀ ଦୋଳିରେ ବସିକି ପୁରା କଟକ ସହରର ଭ୍ୟୁଟା ଉପରୁ ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ